जय मुंबई। सबु स्टाडियम मागणारे मुंबई सार्ट माटि दैछि आउ सबु पिला हमर मुंबई सार्ट पिन्धि खेल देखुछन्ति। ମୋ ବାପା କହିକି ଯାଇଥିଲେ ଆର୍ସିବି କପ୍ ନ ନବା ଜାଗା ତୁ ବାହାହବୁନି କି ମୁଁ ହେବିନି। ତମ ବାପା ଯଦି ବାହା ହେଇନାହାନ୍ତି ତମେ ଜନ୍ମ ହେଲା କେମିତି? ମୋ ବୋଉକୁ ମୋ ବାପା ନେଇକି ପଳେଇ ଆସିଥିଲା। ମୋ ପାତ୍ରକ ଭାଷା ମୋର ଜାଣିଛ? କୋହଲି ବାହା ହେଇକି ତାର ଛୁଆ ହେଇଗଲାଣି, ଡେଭିଲିୟର୍ସ ରିଟାୟାରମେଣ୍ଟ ନେଇଗଲାଣି, କ୍ରିସ୍ ଗେଲ୍ ଖେଳ ଛାଡ଼ି ସାରିଲାଣି, କେତେ ଦିନ ଅପେକ୍ଷା କରିବି? ରଶ୍ମି ତମକୁ କ'ଣ ଲାଗୁଛି? ମୋତେ କ'ଣ ଲୋକଙ୍କ କଥା ଶୁଣି ଖରାପ ଲାଗୁନି, କିନ୍ତୁ କ'ଣ କରିବା, ମୋତେ ଲାଗୁଛି ଏଇଥର ଆସିବି କପ୍ ନବ, ମୋ ବାଳଟା ନବ। ତମେ ଚାଲ ଆଜି ମୋ ଭାଇ ପାଖକୁ, ଆସ, ଡରୁଛ କ'ଣ ଯେ? ଚାଲ ସିଧା ଚାଲ, ଏମିତି କ'ଣ ପ୍ୟାଣ୍ଟରେ ଝାଡ଼ା ବସିଲା ଭଳିଆ ଚାଲିଛ? ଜୋର ଜୋର ଚାଲ ନା। ଭାଇ ଆଜ୍ଞା ନମସ୍କାର। ଇଏ ହେଲେ ରାକେଶ ଡେଭିଲିୟର୍ସ। ଗୋବର୍ଦ୍ଧନ ଡେଭିଲିୟର୍ସ ପୁଅ, କୋଉ ଟିମ୍ ତମର? ବାଙ୍ଗାଲୋରକୁ କରୁଛୁ? ଆଜ୍ଞା ମୋ ବାପା ବି ବାଙ୍ଗାଲୋରକୁ କରିଥିଲେ ଆଉ ମୁଁ ବି ବାଙ୍ଗାଲୋରକୁ କରୁଛି। କ'ଣଟା କରୁଛ? ସପୋର୍ଟ। ମୁଁ ଆଉ କ'ଣ ଭାବୁଥିଲି। ଆଜ୍ଞା ଆଚ୍ଛା, ତମେ ବାଙ୍ଗାଲୋର ବୋଲା ଭଲ ନ ପାଇକି ମୁମ୍ବାଇ ବୋଲା କାଇଁ ଭଲ ପାଇଲ? ଭାଇ ଆକ୍ଚୁଆଲି ରାକେଶକୁ ପ୍ରଥମେ ମୁଁ କହିଥିଲି ଆଉ ମୁଁ ନୀତା ଅମ୍ବାନୀ ଝିଅ ଭାବିକି ହଁ କହିଦେଲି। ରଶ୍ମି ହେଉଛି ମୋ ଭଉଣୀ, ମୋ ଝିଅ। ଆଜି ପର୍ଯ୍ୟନ୍ତ ଯାହା ବି ମାଗିଛି ମୁଁ ତାକୁ କିଛି ଦେଇନି, କିନ୍ତୁ ଆଜି ଯେତେବେଳେ ମାଗୁଛି ଆଜି ବାଳ କିଛି ଦେବିନି। ମୁଁ ଚାହୁଁନି ମୋ ଭଉଣୀ ଆର୍ସିବି ବୋଲା ଭାଇକି ସାରା ଜୀବନ ଗେଞ୍ଜଣା ଶୁଣୁ। ମାନୁଛି, ଆର୍ସିବି ଦୀର୍ଘ 14 ବର୍ଷ ହେଲା ଖେଳିଲା ପରେ ବି ଗୋଟେ କପ୍ ପାଇପାରିଲାନି, ହେଲେ ଗୋଟେ କଥା କହିଲେ, ଯଦି ଆପଣଙ୍କ ଗାଡ଼ିରେ ବଥ ହୁଏ କ'ଣ ଆପଣ ଗାଡ଼ି କାଟିଦେବେ? ଗୁଡ୍, ଭଲ କହୁଛ। ତମେ ଗୋଟେ କାମ କର, ଆମ ଜିତିଥିବା କପ୍ରୁ ଗୋଟାଏ ତମେ ନେଇଯାଅ, କମ୍ସେ କମ୍ କପ୍ ପାଇଛ ବୋଲି ଦେଖେଇ ପାରିବ। ସରି, କ୍ଷମା କରିବେ, ଆମେ ଗୋଟାଏ ଉପରେ ଗୋଟାଏ ଷ୍ଟେପ୍ ଦେଇ ଗଛ ଚଢ଼ିବାକୁ ଚାହୁଁ, କାରଣ ଓହ୍ଲେଇଲା ବେଳେ ଆମକୁ ସହଜ ହୁଏ, ଆଉ ଯଦି ଏକାଥର ଚଢ଼ିଯାଉ ତାହେଲେ ଓହ୍ଲେଇଲା ବେଳେ ଘସି ହେଇକି ମକଚିବାର ଚାନ୍ସ ଥାଏ।